ରାଜୁ ନିଜର ନୂଆ ବନ୍ଧୁ ପାଇବା ପାଇଁ ଜଙ୍ଗଲକୁ ଯାଆନ୍ତି। ଜଙ୍ଗଲର ଗଛଗୁଡ଼ିକ ଲମ୍ବା ଏବଂ ଘନ, ଏବଂ ବିଭିନ୍ନ ପ୍ରାଣୀ ତାଙ୍କୁ ଚାରିଆଡ଼େ ଦେଖୁଛନ୍ତି। ରାଜୁ ତାଙ୍କ ହାତରେ ବାଡ଼ି ଧରି ହସୁଛି। ମାଙ୍କଡ଼, ହରିଣ ଏବଂ ପକ୍ଷୀ ପରି ପଶୁମାନେ ତାଙ୍କୁ ଗଛରୁ କୌତୂହଳର ସହ ଦେଖୁଛନ୍ତି। ରାଜୁ ଜଙ୍ଗଲର ନଦୀ କୂଳରେ ବସି ନିଜର ନୂତନ ବନ୍ଧୁ ହରିଣ ଏବଂ ମାଙ୍କଡ଼ ସହିତ ପିକନିକ୍ କରୁଛନ୍ତି। ମାଛ ନଦୀରେ ଡେଇଁ ପଡ଼ିଛି ଏବଂ ଚାରିଆଡ଼େ ସବୁଜତା ଅଛି। ରାଜୁ ଫଳରେ ପରିପୂର୍ଣ୍ଣ ଏକ ଡାଲାରୁ ନିଜ ସାଙ୍ଗମାନଙ୍କୁ ଫଳ ଖାଇ ରାଜୁ ଏବଂ ତାଙ୍କ ଜଙ୍ଗଲ ସାଙ୍ଗମାନେ ଏକ ବଡ଼ ପତିତ ଗଛକୁ ଆସି ସେମାନଙ୍କ ରାସ୍ତା ଅବରୋଧ କଲେ। ରାଜୁ ପ୍ରଶ୍ନ କରିଛନ୍ତି ଯେ ଏହି ସମସ୍ୟାର ସମାଧାନ କିପରି ହେବ। ଯେତେବେଳେ ତାଙ୍କର ବନ୍ଧୁମାନେ ମାଙ୍କଡ଼, ହରିଣ ଏବଂ ଅନ୍ୟାନ୍ୟ ପ୍ରାଣୀମାନେ ଗଛରେ ଭୟଭୀତ ଅଟନ୍ତି, ଚାରିଆଡ଼େ ଘନ ଜଙ୍ଗଲ ଅଛି